ଜୟ ଜଗନ୍ନାଥ। ମୁଁ ମୋର ଗୋଟେ ଛୋଟିଆ ଅନୁଭୂତି କହିବି। ମୋର 2017 ମସିହାରେ ରଥ ଟାଇମ୍ରେ ମୋ ବାବା ଯାଇଥିଲେ ଜଗନ୍ନାଥଙ୍କୁ ଦେଖା ଦର୍ଶନ କରିବା ପାଇଁ। ରାତିରେ ଫେରୁଥିଲେ ତ ସେଇ ସମୟରେ ଆମେ ବାବାଙ୍କୁ ଫୋନ୍ କରୁଛୁ, ସେ ଫୋନ୍ ରିସିଭ୍ କରୁନାହାନ୍ତି। କ'ଣ ହେଇଛି? ଠାକୁର ମନ୍ଦିରକୁ ବାବା ଯାଇଥିଲେ ଦର୍ଶନ କରିବାକୁ, କାହିଁ ଫୋନ୍ ରିସିଭ୍ କରୁନାହାନ୍ତି? ଦେଖିଲା ବେଳକୁ ଫୋନ୍ ଆସିଲା ରାତି ଅଧରେ କି ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଛି। କିନ୍ତୁ କ'ଣ ଆକ୍ସିଡେଣ୍ଟ ହେଇଛି, ସେଇଟା ଆମେ ବି ଜାଣିନୁ। ଆମେ ପୁରା ସେତେବେଳକୁ ଭାଇ ଭଉଣୀ ଆମେ ଏତେ ବି ବଡ଼ ନା, ପାଠ ପଢ଼ି ସାରିଲୁଣି, କିନ୍ତୁ ଠିକ୍ ଅଛୁ, କିନ୍ତୁ ଟେନସନ୍ ହେଇଗଲୁଣି ବାବାଙ୍କର କଥା ନେଇକି। ଜଗା ପାଖକୁ ଯାଇଛୁ। ଜଗା ପାଖରେ ଯାଇକି ଏଇ କଥା ଯଦି ହବ, କାହାର ବିଶ୍ୱାସ ବି ଆମେ କରିନଥିଲୁ। ଫିର୍ ବି ସକାଳୁ ବାବା ଆସିକି ହସ୍ପିଟାଲ କ'ଣ ହେଇଛି ଆସିଲେ। ଆସିକି ଦେଖୁ ତ ନା, ଆମ ବାବା ପୁରାପୁରି ବଢ଼ିଆ ଅଛନ୍ତି, କିଛି ବି ଅସୁବିଧା ନାହିଁ ମୋ ବାବାଙ୍କର। ଦେଖିକି ସେଇଟା ଭଲ ଲାଗିଲା। ନାଇଁ, ଜଗାଙ୍କ ପାଖକୁ ଯାଇଥିଲେ ମୋ ବାବା, ଜଗା ପୁରା ଖୁସିରେ ସୁରକ୍ଷିତରେ ମୋ ବାବାଙ୍କୁ ଆଣିକି ଆମ ପାଖରେ ପହଞ୍ଚେଇଛନ୍ତି। ଆଉ ଗୋଟେ ଅନୁଭୂତି ହେଉଛି କି 2021 ମସିହାରେ ସେମ୍ ମୋ ଉପରେ ତ ମୋର ପାଇଁ ହେଉଛି ମୋ ପରିବାର ହେଉଛି ମେନ୍। 2021 ମସିହାରେ ମୋ ବାବା, ମା, ମୋ ଦିଦି ଯାଇଛନ୍ତି। ଗୋଟେ ବାହାଘର ଆମର ଥିଲା ରିଲେଟିଭଙ୍କର, ମୋ ମାଉସୀ ପୁଅ ବାହାଘର ଥିଲା। ଆସିଛନ୍ତି, ଏତେ ଜୋର ଆକ୍ସିଡେଣ୍ଟ ହେଇଛି। ସେଇ ଟାଇମ୍ରେ ଆମେ ଫୋନ୍ କରୁଛୁ, ଆମ ଫୋନ୍ କେହି ବି ରିସିଭ୍ କରୁନାହାନ୍ତି। ତ ସେତେବେଳକୁ ବି ମୋ ଭାଇର ମୋର ଆମେ ଅଛୁ ଅଲଗା ଅଲଗା ଜାଗା। ଭାଇ ଅଛି ନ୍ୟୁ ଦିଲ୍ଲୀରେ, ମୁଁ ଅଛି ବ୍ରହ୍ମପୁରରେ। କାହିଁକି ଫୋନ୍ ଉଠାଉନାହାନ୍ତି, ସେଇଟା ପାଇଁ ବି ଆମେ ଟେନସନ୍ ହେଲୁ। କାହିଁକିନା ନର୍ମାଲି ଆମର ବାବାଙ୍କୁ ଫୋନ୍ କରିବା ମାନେ ସେ ଗୋଟେ ଦୁଇଟା ରିଙ୍ଗରେ ଆମ ବାବା ଆମ ଫୋନ୍ ଉଠାନ୍ତି। ତ ଟେନସନ୍ ହେଲା ପରେ ତାପରେ ପୁଣି ସନ୍ଧ୍ୟା ବେଳକୁ ପାଇଲୁ ପୁଣି ଖବର କି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ଯେତେବେଳେ ମୋ ଭଉଣୀ ଗାଡ଼ିର ଫଟୋ ପଠେଇଛି, ଆମେ ପୁରା ପୁରି ଭାଇର ମୋର ପୁରା ଡରି ଯାଇଛୁ। ଗାଡ଼ିର ଅବସ୍ଥା ପୁରା ଆଉ ନାହିଁ। ପୁରାପୁରି ଫ୍ରଣ୍ଟ ପଟ ସିଟ୍ର ଡ୍ରାଇଭର ସିଟ୍ ପଟେ ପୁରା ଏମିତି ଦବିକି ଅଛି, ଯିଏ ମାନେ ଦେଖିବ ବି ସେ ମାନେ ଆଶ୍ଚର୍ଯ୍ୟ ହେଇଯିବେ କି ଏଇ ଗାଡ଼ି ଭିତରେ ତିନିଟା ଲୋକ ଅଛନ୍ତି, ତାଙ୍କର ମାନେ କ'ଣ ଅବସ୍ଥା ହେଇଥିବ ବୋଲିକି। କିନ୍ତୁ ସେଇ ଟାଇମ୍ରେ ଆମେ ପୁଣି ଶୁଣିଲୁ ମୋ ନା ମୋ ବାବା, ନ ମୋ ମା, ମୋ ଦିଦି, କାହା ଦେହରେ ବି ଗୋଟିଏ ଡ୍ରପ୍ଟେ ବି ଗୋଟେ ଆସିନି, କଣା ବି ହେଇନି। ସେ କିଛି ବି ମୁଣ୍ଡ ଫାଟିବା ହଉ, ହାତ ଗଣ୍ଡିଏ, ସେଇଟା ତ ହେଉଛି ଅଲଗା କଥା, ଡ୍ରପ୍ଟେ ବି କିଛି ହେଇନି, ଇଞ୍ଜୁରି ହେଇନି ମୋ ବାବା, ନାନା, ମାଆର କିଛି ବି ହେଇନି। ତ ସେଇଠୁ ଆମର ପୁରା ଯେଉଁ କହନ୍ତିନି ବିଶ୍ୱାସ କି ଜଗା ଆମ ପାଖରେ ହିଁ ଅଛି। ତ ଆମର ସବୁବେଳେ ସେ ପାଖରେ ରହିକି ଆମର ସବୁ ପ୍ରକାର ମାନେ ସାହାଯ୍ୟ କରୁଛି। ଏମିତି ତ ବହୁତ କିଛି ଲାଇଫରେ ଅଛି, ଯେଉଁଟାକି ମୁଁ ବର୍ତ୍ତମାନ କହିଲେ ବି ସରିବନି। ଜଗାକୁ ନେଇକି ସେ ରହି ମାନେ ଯେଉଁ କହନ୍ତି ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ସେ ଆମ ସହିତ ରହୁଛି, ସବୁ ସମୟରେ ହେଲ୍ପ କରୁଛି। ଜଗନ୍ନାଥ ସାହାଯ୍ୟ। ଜୟ ଜଗନ୍ନାଥ। ସିଏ ତ ସବୁବେଳେ ତ ସାହାଯ୍ୟ କରୁଛି। ସିଏ ପଢ଼ାକୁ ନେଇକି ହଉ ସାହାଯ୍ୟରେ ଆମେ ଚଳୁଛୁ। ସିଏ ପଢ଼ାକୁ ନେଇକି ହଉ, ସିଏ କିଛି କାମକୁ ନେଇକି ହଉ, ନର୍ମାଲି ବାହାରକୁ ଆମେ ବାହାରିଲେ ବି ଜୟ ଜଗନ୍ନାଥ କହିକି, ମହାବୀର କହିକି, ମା ମଙ୍ଗଳାଙ୍କ କହିକି ଆମେ ବାହାରୁଛୁ। ସେଇଥିରେ ଆଉ କିଛି ଉଣା ନାହିଁ। ଆଉ ଏଇଟା ତ ଯେଉଁ କହନ୍ତିନି କି ଭଗବାନଙ୍କ କୃପାରୁ ହିଁ ଆମେ ବର୍ତ୍ତମାନ ଯାଏ ଏଇ ସିଚୁଏସନରେ ଅଛୁ। ଛୋଟରୁ ବଡ଼ ହେଇକି ଭଲ ଯେଉଁ କହନ୍ତିନି କି ମାନେ ପାଠ ପଢ଼ିକି ଭଲ ପୋଜିସନରେ ଏବେ ଅଛୁ, ସେଇଟାକୁ ନେଇ ଠାକୁରଙ୍କର ବଡ଼ ଆଶୀର୍ବାଦ ସେଇଟା ଆମ ପାଇଁ ଅଛି। ସେଥିପାଇଁ ଠାକୁରଙ୍କୁ ବହୁତ ବହୁତ କୋଟି କୋଟି ମୁଣ୍ଡିଆ। ଜୟ ଜଗନ୍ନାଥ।